ରାତିରେ ଫସଲ ଜଗିଛି ଚାଷୀ, ଗଛରେ ମଞ୍ଚା କରି ହାତୀଙ୍କ ଉପରେ ରଖୁଛି ନଜର। ସମ୍ବଲପୁର ଜିଲ୍ଲା ଜମନକିରା ରେଞ୍ଜ ଫାସିମାଳ ଅଞ୍ଚଳରେ ବଢ଼ି ଚାଲିଛି ହାତୀ ଉପଦ୍ରବ। ହଠାତ୍ ମାଡ଼ି ଆସୁଛନ୍ତି ହାତୀପଲ, ଆଉ ଏକର ଏକର ଫସଲ ଦଳି ଚକଟି ନଷ୍ଟ କରୁଛନ୍ତି। ହାଡ଼ଭଙ୍ଗା ଖଟଣି ପରେ କଷ୍ଟ ଉପାର୍ଜିତ ଅମଳକୁ ହାତୀ ମୁହଁରୁ ରକ୍ଷା କରିବା ପାଇଁ ଚାଷୀ ଦିନରାତି ବିଲରେ ଜଗିଛନ୍ତି। ରାତିର କିଟକିଟ ଅନ୍ଧାରରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଗଛ ଉପରେ ବସା କରି ହାତୀର ଗତିବିଧି ଉପରେ ନଜର ରଖୁଛି। ହାତୀ ଫସଲ କିଆରୀ ଭିତରକୁ ପ୍ରବେଶ କଲେ ନିଆଁ ବୋମା ଧରି ଘୋଡ଼ାଉଛି। ବନ ବିଭାଗ ହାତୀଙ୍କୁ ଘୋଡ଼ାଇବା ପାଇଁ କୌଣସି ପଦକ୍ଷେପ ନେଉନଥିବାରୁ ନିଜ ପାଇଁ ବାହାରିଛନ୍ତି ଚାଷୀ। ଏହି ଗାଁରେ 15ଟି ସ୍ଥାନରେ ଏପରି ବିପଦପୂର୍ଣ୍ଣ ଭାବରେ ଗଛ ଉପରେ ଚାଷୀ ମଞ୍ଚା କରି ରହୁଥିବାର ଦେଖିବାକୁ ମିଳେ। ହାତୀ ଆସିକି ସବୁବେଳେ ନଷ୍ଟ କରୁଛନ୍ତି ଆଜ୍ଞା, ଏକଡ଼ ଏକଡ଼ ଫସଲ ନଷ୍ଟ କରି ଦେଉଛନ୍ତି। ହାତୀ ଆଇଲା ରାତି ଡର ବି ଲାଗ୍ସି, ପରିବାରଟା ଚଲାବା ଲାଗି ତ ଯେନ୍ତାରେ ଯୋଗିକି ଲାଗ୍ବା, ଫାଷ୍ଟ ତ କିଛି ସପୋର୍ଟ ନେଇ କର୍ବା, କିଛି ବମ୍ ଫଟକା ଜାଣା ବି କେବେ ତ କିଛି ନେଇ ଦେବା। ଦେଖୁନ୍ ତ କେନ୍ତା ମଚା ବନେଇଛି, ଏଇଟା ଏଇଟା କେନ୍ତା ଅସୁବିଧାରେ ଚଢ଼ୁଛୁ ଉତରୁଛୁ ଅନ୍ଧାର ରାତି, କିଛି ସୁବିଧା ପତ୍ର ଦେବାରନି ସରକାର ଆମକୁ। ଆମେ ନିଜର ଖର୍ଚ୍ଚାତେ ଆମେ ଏନ୍ତା କୁଡ଼ିଆ ବନେଇକିରି ଗଛେ ରହୁଛୁ, ଆଉ ବମ୍ ଫଟକା ତ କିଛି ସରକାର ସହଯୋଗ ପତ୍ର ଦେଲାନି, କିଛି ଡରୁଛୁ ବି ଆରୁ ରହୁଛୁ। ପରିବାର ଗାଈ ଯେନ୍ତା ହେଲେ ଟିକେ ବଞ୍ଚାମୁ ବୋଲିକିରି ଆମର ଗୋଟେ ଆଶା। ଏଇଟା ଆମର ବାପ ଅଜା ବୋଲୁ ଯୋଗତେ ଲାଗୁଛନ୍ ଆଜ୍ଞା, ସେନୁ ଏଛେନ୍ ଆମର ମଲଥି ପଡ଼ିଛେ ଧାନ ଧାନ ଯେତେ ଆମର ଜମିନେ ଦେଖୁଛୁ ହାତୀ ସବୁବେଳେ ଉତରୁଛେ, ବୋଲେ ହେଥିଲାଗି ଯୁଗିକିରି ରହୁଛୁ। ଡର ଲାଗିଲେ ବି ଆଜ୍ଞା କାଁ କରମୁ। ଆଉ କୁଚିଣ୍ଡା ଉପଖଣ୍ଡ ପାହାଡ଼ ବଣ ଓ ଜଙ୍ଗଲ ଭରା ଅଞ୍ଚଳ, ଏଠାରେ ବହୁଳ ମାତ୍ରାରେ ବନ୍ୟଜନ୍ତୁ ବସବାସ କରୁଥିବା ବେଳେ ଧାନ ସମୟରେ ହାତୀ ଗାଁ ମୁହାଁ ହୁଅନ୍ତି, ଯାହାଫଳରେ ଲୋକଙ୍କ ଅନେକ କ୍ଷୟକ୍ଷତି କରିଥାନ୍ତି। ବର୍ତ୍ତମାନ ଅଞ୍ଚଳରେ ହାତୀ ସଂଖ୍ୟା ବଢ଼ିଛି, ସେମାନେ ଖାଦ୍ୟ ଅନ୍ୱେଷଣରେ ଜନବସତି ଆଡ଼କୁ ମୁହାଁଉଛନ୍ତି। ହେଲେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ଚାଷୀମାନେ ଅଭିଯୋଗ କରିଥିବା ବେଳେ ସେପଟେ କିନ୍ତୁ ଓଲଟା କଥା କହିଛି ବନ ବିଭାଗ। ବନ ଅଧିକାରୀ କହିଛନ୍ତି ହାତୀ ନଷ୍ଟ କରୁଥିବା ଫସଲ କ୍ଷତିପୂରଣ ଯୋଗାଇ ଦିଆଯାଉଛି, ହାତୀ ଘୋଡ଼ାଇବାକୁ ବିଭାଗ ତତ୍ପର ରହିଛି। ଆଜ୍ଞା, ଆମେ ଏଇଟା ପାଟି ଦେସୁଁ, ସେ ବାଉଁଶ ବୁସା ଏନ୍ତା ହାତୀ ଆଣିକିରି ଆମେ ଇନେ ଯୋଗାଡ଼ କରିକିରି ଆମେ ମଚାଟା କରିଛୁଁ, ଆଉ ସେ ଭିତରେ ଆମର ବନ ବିଭାଗ କିଛି କରିପାରବାନି। ରାତି ଖୁବ୍ ରାତି ଆସୁ ବେଳେ ଆମର ହାତୀ ଆମର ଠାନ୍କେ ଲାଗିଯାଉଛନ୍ ମଚା ପାଖକେ। ଆମେ ଖବର ପାଇଲେ ଅବଶ୍ୟ ଆମେ ଯାଉଛୁ ଆମର ଷ୍ଟାଫ, କିନ୍ତୁ ଅଜାଣତ ବଶତଃ ସେମାନେ ଖବର ଯଦି କରି ନ ପାରିବେ ଆମେ ଜାଣିବୁ କେମିତି? ଜଙ୍ଗଲ ସାଇଡ଼ରେ ତ ଜମି ବାଡ଼ି କରିଛନ୍ତି, ଖାଇବେ ହାତୀ ଆଉ କ'ଣ କରାଯିବ? ସେଥିପାଇଁ ତାଙ୍କର କମ୍ପନସେସନ୍ ଦିଆହେଉଛି, ରେକର୍ଡ ଜାଗା ଉପରେ ଯଦି ଅଛି ତାହେଲେ କମ୍ପନସେସନ୍ ଆମେ ଦେଉଛୁ, କିନ୍ତୁ ଏମାନେ କାଗଜପତ୍ର ଦେଇପାରୁନାହାନ୍ତି, ଯାହାଫଳରେ ଆମେ ତାଙ୍କୁ କିଛି ସହଯୋଗ କରିପାରୁନୁ। ଚାଷୀ ବିପଦପୂର୍ଣ୍ଣ ଭାବରେ ପ୍ରତିବର୍ଷ ବଡ଼ ବଡ଼ ଗଛମାନଙ୍କରେ ବସା କରି ହାତୀ ଘୋଡ଼ାଉଛି। ବନ ବିଭାଗ ସ୍ଥାୟୀ ସମାଧାନ ପରିବର୍ତ୍ତେ ବନ କର୍ମଚାରୀ ନିୟୋଜିତ ଥିବା କହୁଛି। ଜଙ୍ଗଲ ଭିତରେ ହାତୀମାନଙ୍କର ଖାଦ୍ୟ ଗଛ ଲଗାଗଲେ ହାତୀ ଜନବସତି ଅଞ୍ଚଳକୁ ଆସନ୍ତେ ନାହିଁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।